ନମସ୍କାର ସମସ୍ତଙ୍କୁ। ଗୋଟେ ସୁନ୍ଦର କଥା ଆପଣଙ୍କ ପାଇଁ। ଗୋଟେ ଥରେ ଗାଁରେ ସର୍କସ ପଡ଼ିଥିଲା, ବାଉଁଶ ରାଣୀ ସର୍କସ, ଆପଣମାନେ ଜାଣିଥିବେ। ସେ ଏ ଛାତରୁ ସେ ଛାତକୁ ରସି ବାନ୍ଧିଥିଲା, ତା ପିଲାଟାକୁ ମଥାରେ ମୁଣ୍ଡି ସେ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଏ ଛାତରୁ ସେ ଛାତକୁ ଯାଉଥିଲା। ଲୋକମାନେ ତଳେ ଦେଖି ପୁରା ଆବାଗ ହେଇଗଲେ ଯେ ସତରେ କ'ଣ ଯାଇପାରିବ? ଯାହା ହଉ, ସେ ଗୋଟେ ପରେ ଷ୍ଟେପ୍ ନେଇ ଆଗକୁ ଚାଲିଗଲା। ଯେତେବେଳେ ଲୋକମାନେ ଖୁସି ହେଇକି ପଇସା ପତ୍ର ଦେଲେ, ତାପରେ ସେ ଲୋକଟି ତଳକୁ ଆସିଲା, ତାଙ୍କୁ ପ୍ରଶ୍ନ କଲା ଯେ ସତରେ କ'ଣ ମୁଁ ଏ ମୁଣ୍ଡରୁ ଆର ମୁଣ୍ଡକୁ ଚାଲିଗଲି? ନା ହଁ। ନା ଆଉ ଥରେ କ'ଣ ଚାଲିପାରିବି? ନା ହଁ। ତିନି ଚାରି ଥର ପଚାରିଲା ପରେ, ନା ହଁ, ନିଶ୍ଚିତ ଯାଇପାରିବ। ତାପରେ ସିଏ କହିଲା, ତୁମ ଭିତରୁ କିଏ ଗୋଟେ ତୁମ ପିଲାକୁ ଗୋଟେ ଦିଅ, ମୁଁ ତାକୁ ମୁଣ୍ଡିକି ଆରପଟକୁ ଯିବି। ସମସ୍ତେ ପୁରା ହତବାକ ହେଇଗଲେ, ଭରସା ହେଲାନି। ମୁଁ କହିବା କଥା ଯେ ବଡ଼ ବଡ଼ ୟୁଟ୍ୟୁବର୍ମାନେ ପାଉଛନ୍ତି କଣ୍ଟେଣ୍ଟ ମନିଟାଇଜେସନ୍, ଆମେ ପାଇବୁ ନାହିଁ? ଆମେ ଫେସବୁକ୍ରେ ଇନକମ୍ କରିପାରିବୁ ନାହିଁ? ସେଇଥିପାଇଁ ଏ ଭିଡ଼ିଓଟି ପକେଇଲି ଆପଣଙ୍କ ପାଇଁ। ତେଣୁ ଅନ୍ୟ ଉପରେ ବିଶ୍ୱାସ ଅଛି, ଆମ ନିଜ ଉପରେ ଭରସା ବିଶ୍ୱାସ ନାହିଁ। ତେଣୁ ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଦେଖନ୍ତୁ, କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଛି, ଭଗବାନ ଆମକୁ ସଲ୍ଭ କରିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ, କାମ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ, ଭଗବାନ ଆମକୁ ସଲ୍ଭ କରିଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ଏଇ ଯେଉଁ ଖେଳଟାରୁ, ଏଇ ଯେଉଁ ସୁନ୍ଦର କଥାରୁ ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଶିଖିବାକୁ କିଛି ଚେଷ୍ଟା କରନ୍ତୁ। କାହିଁକିନା ଅନ୍ୟ ଜଣେ କରିପାରିଛି, ମୁଁ କାହିଁକି କରିପାରିବିନି? ନିଜ ଉପରେ ଆତ୍ମବିଶ୍ୱାସ, ଭରସା, ବିଶ୍ୱାସ ଏଗୁଡ଼ା ରଖନ୍ତୁ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ, ନହେଲେ ବଢ଼ିପାରିବେ। ସିଏ କରୁଛି, ମୁଁ ପାରିବିନି, ଲୋକ କହିବେ, ହଜାରେ କହିବେ। ଦେଖନ୍ତୁ, ଆଜି କେତେ ଭାଇ ଭଉଣୀମାନେ ମୋବାଇଲ ଖୋଲିଲା ବେଳକୁ କଣ୍ଟେଣ୍ଟ ମନିଟାଇଜେସନ୍ ପାଇଛନ୍ତି, ବହୁତ ଖୁସି। ଯାହା ହଉ, 3 ମାସ 4 ମାସ କାମ କରିଥିଲେ, ଲାଗିଥିଲେ, ଲାଇକ୍ କମେଣ୍ଟ ସେୟାର କରିଥିଲେ, ଆଜି ସଫଳତା ପାଇଛନ୍ତି। ଆପଣମାନେ ପାଇବେ। ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ଉପରେ, କାମ କରି ଚାଲନ୍ତୁ। ରହୁଛି। ଯଦି ସୁନ୍ଦର କଥାଟି ଭଲ ଲାଗିଥାଏ, ସେୟାର କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।